ହ୍ୟାଲୋ ଦୋସ୍ତ, ୱେଲକମ୍ ଟୁ ମାଇ ନୟ ଭିଡ଼ିଓ ସୋ। ତ ଆଜି ଗୋଟେ ଫେର୍ ଗୋଟେ ନୂଆ ଭିଡ଼ିଓକୁ ନେଇକରି ଆସିଲି। ଆର୍ ଆଜିର ଦେଖମା ହସି ହସି ଗୋଡ଼ଗୋଡ଼ି ଯିବି, ଆର୍ ବହୁତ ଏଣ୍ଟରଟେନମେଣ୍ଟ ଲାଗ୍ବା ଯେ କୁଏଟୁ କେନ୍ତା ରକମ କରୁଛି। ଆଜି ତାର ରକମ ଦେଖିଲେ ଆପଣଙ୍କର ହସି ନାଇଁ ଅଟକେଇ ପାରନ ଆପଣ। ତ ଚାଲୁନ୍ ଭିଡ଼ିଓ ଦେଖମା, ଲେଟ୍ ଷ୍ଟାର୍ଟ। ମଦ ପିଇବୁ ଲୋକ ପଟାଲେ ଖରାପ, ଆମେ ପଟାଲେ ବି ଖରାପ, ସେମାନେ କାହିଁଲେ ଖରାପ ହେବୁ, ଆମେ କାହିଁଲେ ଭଲ ହେମୁ, ଆମେ କାହିଁଲେ ଖରାପ ହେମୁ। ଖରାପଟା ସବୁ ହେବାର କଥା ନାହିଁ, ଖରାପଟା ଖରାପ ମଦ ବୋତଲ ସବୁ ପଟଉଛନ୍ ପିଇନି ଗାଇଲେ ନୁହେଁ କାଁ, କି ଭୁଲ କହୁ ନା କହୁ, ସବୁ ଖରାପ ହଁ ପଟାସି ଯିବ କଲେ କଲେ। ଆପଣ ଯେନ୍ ଭାବୁଛନ୍ ଏଇଟା କାଣା କାଣା ଆଜ୍ଞା, ଆସନ୍ କହିବେ ଆସନ୍ ବାପି ଆସନ୍, ଏଇଟା କାଣା ମଦ ବୋତଲ? ଏଇଟା ରମ୍ର ମଦ ହେ, ହଁ ରମ୍ ମଦ ବୋତଲ ହେ, ଇଂଲିଶ ମଦ ହେ, ଫଟାମି ଇନୁ ତୁ ରିଚାର କଥା ଭାଇ କାଣ ନା ଫଟାମୁ ଇନୁ ମୁଇଁ କାଣା କହିମି କା ପାତି ନ ମୁଇଁ ଇନୁ ରହିତେ ଲାଗୁଛନ୍ ଇନୁ ସବୁ ଓଡ଼ିଶା ନୁ ଭାରତରେ ଏସିଆ ମହାଦେଶ ନୁ ସବୁ ଫଟାମି ଏକ ଦୁଇ ଫଟାମି ଫଟା ତୋ ଇଚ୍ଛା ଲାଗୁଛେ ବୋଲେ ଆମେ କାଁ କହେମୁ ଇଏ ମୋର ବାଗୁ ଆଉ ଗୋଟେ ମୋତେ ଭଲ ପବାର ଲାଗୁଛେ ଏଇଟା ଫଟାମି ଯେ ମୁଇଁ ନା ଫଟା ପୁଆ ରଖୁନି ସେ, କିନ୍ତୁ ଏତି ଗୋଟେ କଥା କହିନୁ ଜାଣିଛେ କି ନାଇଁ, ଏଇଟା ଦୁନିଆ ପୁରା ସୋର ରଖିଥିବ ମୋ ଥୁଇ ନେଉଛେ ବୁତଲ ଆନା ଫଟାମୁ ହେଲା ଥୁଇନି ବୁଝିଲି ଏ ଦେ ଆପଣଙ୍କର ବୋତଲ ସିଧା କଥା ଇଏ ବୋତଲ ଫଟାବାର କାରଣ ହଉଛି ଇଏ ଆଜ୍ଞା ଘରେ ପଚାରବାର ନେଇ ବୋଲି ଫଟାଲି, କାହିଁରେ ପଚାରିବି ମୋତେ ଏ କାହିଁରେ କାରଣ ଫଟାବାର କାରଣ କାଣା ଯେ ମୋତେ କହ ବୋଲି ମୁଁ କାହିଁରେ କହିମି, ଗହରିଆ କଥା ଏଇଟା କାହିଁରେ ଗହରିଆ କଥା କହିମି କହିମି, ସମୁଦ୍ର ମନ୍ଥର ଯେନ୍ ହେଲା ଅସୁର ମାନେ ଆର୍ ଦେବତା ମାନେ ଯେନ୍ ସାପ୍ତି ଯେନ୍ ଘିଚିଲି କାଣା ଘିଚିଲି ସାପ ଘିଚିଲି ବନ ନାକ ସାପ ଯେନ୍ ଘିଚିଲି ଆମର ଭାଗେ ପଡ଼ିଥିଲା ସେଟା ଅସୁର ପାଟି ହେଲା କେ, ଆର୍ ସେ ଅସୁର ପାଟିରେ ସେ ରମ୍ ବାହାରୁ ବିଅର ବାହାରୁ ଜାଣ ଏଇ ବାହାରୁ ଜାଣ ବି ଆର୍ କାଙ୍କନା ବି ବାହାରୁ ନାଇଁ ଜାଣ ଯା ହଉ ସମୁଦ୍ର ମନ୍ଥନ ହେଲା ଠିକ ହେ, ଗୋଟିଏ ପାର୍ଟି ଅସୁର ପାର୍ଟି ଥିଲି ଆର୍ ଗୋଟିଏ ପାର୍ଟି ଦେବତା ପାର୍ଟି ଥିଲି, ସାପକେ ସେ ଘିଚୁଛନ୍ ଗୋଟିଏ ପାର୍ଟି ଦେବତା ପାର୍ଟି ଘିଚୁଛନ୍ ଖାଲି ଘିଚୁଛନ୍ ଆର ଇଟା କରୁଛନ୍, ସେଠି ବାହାରିଲେ ବ୍ୟାଙ୍କ ସାପ ନାଇଁ କେ କେଛୁ ଆର କେତେ ଜିନିଷ ବାହାରିଲେ ରମ୍ ଦନା ବାହାରିଲା ସେଠି ନାଇଁ ରମ୍ ବାହାରିଲା କେଁ ମଦ ବାହାରିଲା କିଛି ନା ବାହାରି ବେଲେ ମୋର ବୁଆର ବୁଆ ତାମାନେ ସେଠି ଘିଚିବାର ଲାଗି ଯାଇଥିଲା ପରେ ଯେନ୍ତା କହିବାରୁ ସେଠି କାଣା ବାହାରିଲା କହିମି, ଏଇଟା କୋଉ ଟାଇମ୍ ବାହାରିଲା ଆସେ ବର୍ଗିଆ ଏଇଟା ବର୍ଗିଆ ଅଛେ ସରି ସେ ପରେ ବୋଲିକିନି ହୀରାକୁଦ ଡ୍ୟାମ୍ ଆମ ନାଁରେ ଅଛେ ବୋଲଛି, ଏଇଟା କାଗଜ ପତ୍ର କେମିତି କର୍ମି ହୀରାକୁଦ ଡ୍ୟାମ୍ ତ ବାହାରି ଗଲା ବୋଲଛି ଘିଚିଲା ବୋଲି କିନ୍ତି ସାପ ଟାଇମ୍ ଘିଚିଲା ବୋଲିକି ଇନ୍ଦା ଘିଚିଲା ବୋଲିକି ସେ ଲେଜାଣ ଯେନ୍ ଘିଚୁଥିଲା ଆମ ଅସୁର ପାଟିକିନି ବାହାରି ହେଇଯିବ ହେଲା ଏଇଟା ହୀରାକୁଦ ଡ୍ୟାମ୍ଟା ପଶ୍ଚିମ ଓଡ଼ିଶାରେ ତାମାନେ ମୋର ବାର ବାର ନାଁରେ ପରେ ବାହାରି ହେଇଛି ଦେଉଛି କିଏ ନୁ ସହାୟତା କିଏ ନା ଦେବାର ଆଜ୍ଞା ଘରେ ଏଇଟା ଆଇଲେ ଆସୁନ ଆଜ୍ଞା ଆସୁନ କର୍ମା କର୍ମା ସେ ସୁବିଧାଟା କର୍ମା ଆଜ୍ଞା କେଭେ କର୍ମେ ମୁଇଁ ମଦ ଛିଦିଲି ପୁରା ପୁରା ଫେର ଝାଡ଼ିକିରି ଫେର ଖବଡ଼େ ନେମି ଏଇଟା
ନାଇଁ ଖବର ତମର ସୁବିଧାଟା କର୍ମା ଇଥର ଯେନ୍ ସରକାର ହେବା ଭୋଟଟା ଯେନ୍ ହେବା ସେ ଭୋଟ ହେଲା ଆଗରୁ ଯେନ୍ ସରକାର ହେବା ସେଟା ଆମର ସରକାର ହେବା ଆମର ସରକାର ହେବା ଆମର ସରକାର ଯେତେବେଳେ ଆମର ହାତକେ ହେବା ବେଲେ କେନ ଆମେ କିଛି କରିପାରମା କି ବେଲେ ତାର କାଗଜ ପତ୍ର ସବୁ ବୋଲୁଛେ ତାର ବହରାମା ଆର ହେମାନଙ୍କୁ ଛିନ୍ଛତର କରିଦେବାର ଆମରଟା ଆପତ୍ତି କର୍ମା ସେଟା ହୀରାକୁଦ ତେରୁ ତମର ବୁଆର ବୁଆର ନାଥି ଯେନ୍ ଅଛେ କିରି ସେଟା କାଗଜ ପତ୍ର ତମନ ନିକେ ହେବା ପରେ ସେଦିନୁ ଆମର ରାଜ କର୍ମା ଜୁହାର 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 ଠିକ ହେତକି ନାଇଁ କର ଉଠ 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 ସବୁ ସୁବିଧା ହେବା ଆମର ସରକାର ପଳେଇଲେ କିନି ଶୁଣନ୍ତୁ ସବୁ ସୁବିଧା ହେଇଯିବା ସମୁଦ୍ର ମନ୍ଥନ ଫେର ତୋର ହେବା ତ ଫେର ତୋର ନାଇଁ ହୁଏ ସେତୁ ଆମେ ଘିଚି ଆନମା କର୍ମା ଶକୁନି କେନ୍ଦା କରିଦେଲା କୌରବ ଆଉ ପାଣ୍ଡବ ଭିତରେ ସେନ୍ଟା ଆମର ଜନେ ସେନ ରଖି ଦେଇଥିମା ବେଲେ ସେମାନଙ୍କର ଜିତ ହେଲେ ବି ତାଙ୍କର ହାର ହେଇଯିବା ବେଲେ ଆମର ହାତକେ ସେଟା ଆନି ବାବୁ ତେଣୁ ସମୁଦ୍ର ମନ୍ଥନ ଦିନ ଯେନ୍ ବାହାରିଛେ କିନି ସେ ରସଟା ସେ ତାଙ୍କର ପାଖେ ଅଛେ କିନି ସେନୁ ଛଡ଼େ ଆଣିକିରି ଆମେ ପିଇଲେ ତ ଅମର ହେଇଯିମା ବୋଲେ ସମୁଦ୍ର ମନ୍ଥନ ଡବଲ ନା ହେଲା ନାଇଁ ତ ରମ ଖାଲି ଜୁହାର ବାହାରି ଦିତା ହଉ ହଉ ଠିକ ଅଛେ ଯୋଉ ଯୋଉ ଯିମା ଯୋଉ ତମର ଘରକେ ଯିମା ତତେ ଟିକେ ଜୁହ ହେଇଗଲାନ କହିଥିନି କେତେ ଚାଲ ଚାଲ ତତେ ଛାଡି ଦେବି ତମର ତମର ଘରେ ଖୁଜୁ ତୁ ରେବ ସମଲ ସମଲ ଚାଲ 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 ତମର ଘରେ ଖୁଜୁ ଆମର ସମୁଦ୍ର ହୀରାକୁଦ ଡ୍ୟାମ ନା ଅଛେ ସୋସ ଲାଗଲା ନବ ତୁ ତ ପିଇ ନେଲୁ ମୁଇଁ ଟିକେ ପାଣି ପିଇକିରି ଆଉଛେ ଟିକେ ସୁଇଦା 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 ଆମର ସମୁଦ୍ର ପାଣି ଟିକେ ପିଇକିରି ଆସି ଗା ପଶ୍ଚିମ ପଶ୍ଚିମ ଓଡ଼ିଶା ଟିକେ ସୁଇଦା ମୁଇଁ ଆଉଛେ ପଶ୍ଚିମ ଓଡ଼ିଶା ଏଇଟା ବଡ଼ ଜିନିଷଟେ ଏ ବାବୁ ମାସାଲ କେତେ କାଣା କହିମି ଆରୁ ନିଶା ସୁଧା କାଣା କହିମି ଆରୁ ପୁରା ଫୁଲଟୁ ଯେ ମା ସମଲେ ଲାଷ୍ଟ ଆନା କହେ କିଛି ଫ୍ରେଣ୍ଡସ୍ ଭିଡ଼ିଓ ଦେଖିଲେ ଏଇଟା ଆମର ଟିମ୍ ହେ ଆର୍ କମେଡ଼ି ମାନେ କେନ୍ତା ଲାଗୁଛେ ଆର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁ ଏନ୍ତା ଏନ୍ତା ଭିଡ଼ିଓ ଆପଣ ଡେଲି ଦେଖିପାରିବେ ଆର୍ ଆମର ଆଜ୍ଞା ଆମର ଆପଣଙ୍କୁ ହସଉଥିବେ ଏନ୍ତା ପ୍ୟାର ରହିତ ଜୟ ମା ସମଲେଇ ଜୟ ମା ସମଲେଇ।